ସମୟର ତାଳେ ତାଳେ ବର୍ତ୍ତମାନ ସସ୍ମିତା ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି। ନୂଆ ନୂଆ ଗୀତ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି। ଜୀବନରେ ଯେଉଁ ସବୁ ଦୁଃଖ ଥିଲା ତା ଧୀରେ ଧୀରେ ସରି ଯାଉଛି। ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ ସସ୍ମିତା ଜେନା, ଆଗକୁ ନିଜର ଗୀତରେ କ୍ୟାରିୟର ବନାନ୍ତୁ, ନିଜ ଜୀବନକୁ ଆହୁରି ଉନ୍ନତି କରନ୍ତୁ, ତାହା ସମସ୍ତେ ଚାହୁଁଛନ୍ତି। ଯେହେତୁ କିଛି ଦିନ ତଳେ ତାଙ୍କର ଯେଉଁ ସବୁ ଡ୍ରାମା ଚାଲିଥିଲା ସେ ଡ୍ରାମାର ତ ବର୍ତ୍ତମାନ ଏଣ୍ଡ ହୋଇଯାଇଛି, ଆଉ ସେ ଡ୍ରାମା ଆଗକୁ ନ ଆସୁ ସେଇଟା ଚାହୁଁଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ସସ୍ମିତା ଜେନାଙ୍କୁ ଦେଖିବାକୁ ମିଳିବ 15 ଅଗଷ୍ଟରେ ତାଙ୍କର ଝଲକ, କାହିଁକିନା ଆସନ୍ତା 15 ଅଗଷ୍ଟରେ ସେ ଗୀତ ଗାଇବାକୁ ଯାଉଛନ୍ତି। 15 ଅଗଷ୍ଟ ପାଳନ କରିବ ସାରା ଦେଶ, ଆଉ ସେଇ ଦେଶ ପାଇଁ ବା ସେଇ 15 ଅଗଷ୍ଟକୁ ନେଇ ଗୋଟିଏ ଗୀତ ଗାଇଛନ୍ତି ବର୍ତ୍ତମାନ ସସ୍ମିତା ଜେନା, ଯାହା ବର୍ତ୍ତମାନ ରିଲିଜ୍ ହୋଇସାରିଛି। ସସ୍ମିତା ଜେନାଙ୍କର 15 ଅଗଷ୍ଟରେ ତାଙ୍କର ଗୀତର ଝଲକ ଦେଖିବାକୁ ମିଳିବ। ଦେଶ ପାଇଁ ଗୀତ ଗାଉଛନ୍ତି ସସ୍ମିତା ଜେନା। ନିଶ୍ଚିତ ଭାବରେ ସସ୍ମିତା ଜେନା ପୂର୍ବରୁ ମଧ୍ୟ ଅନେକ ଗୀତ ଗାଇଛନ୍ତି, ଜଗନ୍ନାଥଙ୍କ ପାଇଁ ଗୀତ ଗାଇଛନ୍ତି, ତା ସହିତ ଅଲଗା ଆଲବମ୍ ଗୀତ ଗାଇଛନ୍ତି, ରୋମାଣ୍ଟିକ୍ ଗୀତ ଗାଇଛନ୍ତି, ଦୁଃଖର ଗୀତ ମଧ୍ୟ ଗାଇଛନ୍ତି, ତା ସହିତ ଯାତ୍ରା ପାଇଁ ମଧ୍ୟ ଗୀତ ଗାଇଛନ୍ତି। ଏବେ ଯେହେତୁ ଆଗକୁ ରହିଛି 15 ଅଗଷ୍ଟ, ସେ 15 ଅଗଷ୍ଟ ପାଇଁ ସେ ଗୀତ ଗାଇସାରିଛନ୍ତି, ଦେଶ ପାଇଁ ଗୀତ ଗାଇସାରିଛନ୍ତି, ଆଉ ତାଙ୍କ ଗୀତ ମଧ୍ୟ ରିଲିଜ୍ ହୋଇଛି। ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ପସନ୍ଦ କରିବେ, ଯେହେତୁ ବହୁତ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ତ ଯେହେତୁ 15 ଅଗଷ୍ଟ ପାଇଁ ସେ ଗୀତ ଗାଇଛନ୍ତି, ନିଶ୍ଚିତ ଭାବରେ ସେ ଗୀତ ଭଲ ହେଉ, ଲୋକମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଆହୁରି ଚାହୁଁ।